ବ୍ୟୁଟି ଡାଏଟ୍ କହିଲେ ଗୋଟିଏ ଡାଏଟ୍ ଯେଉଁଥିରେ ସମସ୍ତ ନ୍ୟୁଟ୍ରିସନ୍ ଅର୍ ଫୁଡ଼୍ କାଟାଗୋରି ଇନ୍ଗ୍ରିଡ଼ିଏଣ୍ଟସ୍ ସଫିସିଏଣ୍ଟ ଆମାଉଣ୍ଟରେ ରହିଥାଏ ଆଣ୍ଡ ଯେଉଁ ଡାଏଟ୍ କି ଆମକୁ ଶାରୀରିକ ମାନସିକ ସାମାଜିକ ଆଧ୍ୟାତ୍ମିକ ସ୍ତରରେ ସୁସ୍ଥ ରଖିଥାଏ ତା ସହିତ ଆମ ଶରୀରକୁ ରୋଗରୁ ମୁକ୍ତ ରଖିଥାଏ ଆମକୁ ଗୋଟେ ସୁନ୍ଦର ସ୍କିନ୍ ଆଉ ହେୟାର ଅଧିକାରୀ କରିବାରେ ମଧ୍ୟ ହେଲ୍ପ କରିଥାଏ ଶରୀରର ଭାଇଟାଲ ଷ୍ଟାଟିଷ୍ଟିକ୍କୁ ମେଣ୍ଟେନ୍ କରିବାରେ ହେଲ୍ପ କରେ ନମସ୍କାର ୱେଲକମ୍ ଟୁ ସୁମି କାୟା କଳ୍ପମ ଆଜି ମୁଁ ଆପଣମାନଙ୍କ ସହିତ ବ୍ୟୁଟି ଡାଏଟ୍ କ'ଣ ସେ ବିଷୟରେ କିଛି ସେୟାର କରିବି ସୋ ଜେନେରାଲି ବ୍ୟୁଟି କହିଲେ ଆମେ ବୁଝିଥାଉ ଗୋଟେ ସୁନ୍ଦର ସ୍କିନ୍ ଆଉ ହେୟାରକୁ କିନ୍ତୁ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଯାହାକି ସାମାଜିକ ମାନସିକ ଓ ଶାରୀରିକ ଆଧ୍ୟାତ୍ମିକ ସ୍ତରରେ ସୁସ୍ଥ ଥାଏ ଯେଉଁଥିରେ କୌଣସି ପ୍ରକାର ରୋଗ ନଥାଏ ତାକୁ ଆମେ ବ୍ୟୁଟି ଡାଏଟ୍ କହିଥାଉ ସୋ ବ୍ୟୁଟି ଡାଏଟ୍ରେ ଆମେ ଏସ୍ପେସିଆଲି କିଛି ନ୍ୟୁଟ୍ରିସନ୍କୁ ଇମ୍ପୋର୍ଟାନ୍ସ ଦେଇଥାଉ ଯେଉଁଟାକି ଭାଇଟାମିନ୍ସ ମିନେରାଲ୍ସ ପ୍ରୋଟିନ୍ ଆଣ୍ଡ ୱାଟର୍କୁ ସୋ କାର୍ବୋହାଇଡ୍ରେଟ୍ର ନାଁ ମୁଁ ଏଠି ନେଲି ନାହିଁ ଆପଣମାନେ ଭାବୁଥିବେ କାର୍ବୋହାଇଡ୍ରେଟ୍ ଫ୍ୟାଟ୍ ଯଦି ନାଁ ନେଲିନି ତାହେଲେ ଆମ ଶରୀରର ଏନର୍ଜି କେଉଁଠୁ ପାଇବ ସୋ ଏଇ ଯେଉଁ ବ୍ୟୁଟି ଡାଏଟ୍ର ପ୍ରିପାରେସନ୍ ରହିଛି ସେ ପ୍ରିପାରେସନ୍ ସମୟରେ ଆମେ ଯେଉଁ ଫ୍ୟାଟ୍କୁ ୟୁଜ୍ କରୁଛୁ କିମ୍ବା ଯେତେବେଳେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଉଛୁ ସେ ସମ୍ ଆମାଉଣ୍ଟ କିଛି ପରିମାଣରେ କାର୍ବୋହାଇଡ୍ରେଟ୍ କିମ୍ବା ଶକ୍ତି ପ୍ରଦାୟକ ଖାଦ୍ୟ ନ୍ୟୁଟ୍ରିସନ୍ ଆମ ଶରୀରକୁ ସପ୍ଲାଏ କରିଥାଏ ତ ଏକ୍ସଟ୍ରା କାର୍ବୋହାଇଡ୍ରେଟ୍ ଆଡ୍ କରିବା ଫ୍ୟାଟ୍ ଆଡ୍ କରିବା କିଛି ଆବଶ୍ୟକ ନୁହଁ ସୋ ଜେନେରାଲି ଗୋଟେ ଆଡଲ୍ଟ ବଡି ପାଇଁ 2060 କିଲୋ କ୍ୟାଲୋରୀ ଏନର୍ଜି ଆଣ୍ଡ 60 ଗ୍ରାମ ପ୍ରୋଟିନ୍ ନିତାନ୍ତ ଭାବେ ଆବଶ୍ୟକ ଗୋଟେ ଦିନରେ କିନ୍ତୁ ଯେତେବେଳେ ଆମେ ବ୍ୟୁଟି ଡାଏଟ୍କୁ ଆସିଯାଉଛୁ ଏଇ 2060 କ୍ୟାଲୋରୀକୁ ଆମେ ମୋଡ଼ିଫାଏ କରୁଛୁ 1500 କିଲୋ କ୍ୟାଲୋରୀରେ କିନ୍ତୁ ପ୍ରୋଟିନ୍ ରହିବ ସେଇ 60 ଗ୍ରାମ ଓନ୍ଲି ପ୍ରୋଟିନ୍ ନିହାତି ଭାବେ ଜରୁରୀ ଶରୀରର ନ୍ୟୁ ସେଲ୍ ଫର୍ମେସନ୍ ରିପ୍ଲେସମେଣ୍ଟ ଆଣ୍ଡ ରିଗ୍ରୋଥ୍ ପାଇଁ କିନ୍ତୁ କାର୍ବୋହାଇଡ୍ରେଟ୍ ଯେଉଁଟା ଆମେ କ୍ୟାଲୋରୀ କହୁଛୁ କ୍ୟାଲୋରୀ ବହୁତ ପରିମାଣରେ ଆବଶ୍ୟକ ନୁହଁ ଆମେ ଯେତେ ରକମର ଖାଦ୍ୟ ଆମେ ପୁରା ଦିନରେ ଖାଉଛୁ ସେଥିରୁ ଆମକୁ କିଛି ନା କିଛି କ୍ୟାଲୋରୀ ମିଳିଯାଉଛି ଏକ୍ସେସିଭ୍ ଆମାଉଣ୍ଟ ଯଦି କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବା ସେ ଶରୀରରେ ଡିପୋଜିଟ୍ ହୋଇଯାଏ ଏକ୍ସଟ୍ରା ଫ୍ୟାଟ୍ ଆକାରରେ ରହିଯାଏ ଏବଂ ଶରୀରର ଓଜନ ମଧ୍ୟ ବଢ଼ାଇଥାଏ WHO ହିସାବରେ ଗୋଟେ ହାଇଟ୍ ଆଣ୍ଡ ମେଜରମେଣ୍ଟ ଚାର୍ଟ ରହିଛି ଏଜ୍ ପ୍ରତିଟି ଏଜ୍ ପାଇଁ ସୋ ବ୍ୟୁଟି ଡାଏଟ୍ରେ ଆମେ ସେଇ ଚାର୍ଟକୁ ଫଲୋ କରିଥାଉ ନିଜର ହାଇଟ୍ ହିସାବରେ ୱେଟ୍କୁ ବାଲାନ୍ସ କରିବା ନିତାନ୍ତ ଆବଶ୍ୟକ ବ୍ୟୁଟି ଡାଏଟ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ କେମିତି ଭାବେ ଖାଦ୍ୟକୁ ପ୍ରସ୍ତୁତି କରିବେ ଆଉ ପ୍ରି ପ୍ରସ୍ତୁତି କରିବେ ଯେଉଁଥିରେ କି ତା'ର ଯେଉଁ ନ୍ୟୁଟ୍ରିସନ୍ ଆଉ ମିନେରାଲ୍ର ଭ୍ୟାଲ୍ୟୁ ଖାଦ୍ୟରେ ଯେଉଁ ଇନ୍ଗ୍ରେଡିଏଣ୍ଟ ୟୁଜ୍ କରୁଛୁ ସେ ଇଣ୍ଟାକ୍ଟ ରହିବ ସୋ ବେସିକାଲି ଆମେ ଷ୍ଟିମିଂ ପୋଚିଂ ଷ୍ଟୁଇଂ ଆଣ୍ଡ ବଏଲିଂ ଏଇ ଚାରୋଟି ଟେକ୍ନିକ୍କୁ ବ୍ୟୁଟି ଡାଏଟ୍ ପ୍ରିପାରେସନ୍ କରିବାରେ ହେଲ୍ପ କରିଥାଉ ଯାହାକି ନ୍ୟୁଟ୍ରିସନ୍ର ମାତ୍ରାକୁ ପୂର୍ବରୁ ଆଉ ପରେ ମଧ୍ୟ ସମାନ ଭାବେ ରଖିଥାଏ ସୋ ଆପଣଙ୍କ ଡାଏଟ୍ରେ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ପନିପରିବା ଆଉ ଫଳକୁ ଆଡ୍ କରିବେ ଯେଉଁଥିରେ କି ଭାଇଟାମିନ୍ସ ଆଣ୍ଡ ମିନେରାଲ୍ସ ରହିଛି କିନ୍ତୁ କିଛିଟା ପନିପରିବାକୁ ଆପଣ ଆଭଏଡ଼୍ କରିବେ ଯେମିତିକି ରୁଟ୍ ଭେଜିଟେବୁଲ୍ ମୁଁ କହୁଛି ଆଳୁ ସାରୁ ଆଉ କନ୍ଧମୂଳ ଆକୁ ଆଭଏଡ଼୍ କଲେ ବେଟର୍ କାରଣ ତା ଦେହରେ ଏକ୍ସଟ୍ରା କ୍ୟାଲୋରୀ କାର୍ବୋହାଇଡ୍ରେଟ୍ ରହିଛି ଯେଉଁଟା ୱେଟ୍ ଗେନ୍ କରିବାରେ ଆପଣଙ୍କୁ ହେଲ୍ପ କରେ ତେଣୁକରି ଆମକୁ ୱେଟ୍ ଗେନ୍ କରିବାରେ ନା ଆମକୁ ଗୋଟେ ସୁସ୍ଥ ଶରୀର ପାଇବାର ଅଛି ହାଇଟ୍ ଆଉ ଭାଇଟାଲ୍ ଷ୍ଟାଟିଷ୍ଟିକ୍ସକୁ ପରଫେକ୍ଟ ରଖିବାର ଅଛି ଶାରୀରିକ ମାନସିକ ଭାବେ ସାମାଜିକ ସ୍ତରରେ ସୁସ୍ଥ ରହିବାର ଅଛି ତା ସହିତ କିଛିଟା ଫ୍ରୁଟ୍ସ ରହିଛି ଯେମିତିକି ପାଚିଲା କଦଳୀ ଆମ୍ବ ଲିଚି ଆକୁ ଆଭଏଡ଼୍ କରିବେ ଏଗୁଡ଼ା ସବୁ ହାଇ କ୍ୟାଲୋରୀ ତା ବଦଳରେ ଆପଣ କିଛିଟା ଲୋ କ୍ୟାଲୋରୀ ଫ୍ରୁଟ୍ସ ନେଇପାରିବେ ଯେମିତିକି ଆପଣଙ୍କର ପିଜୁଳି ପପେୟା ଅମୃତଭଣ୍ଡା ୱାଟରମେଲନ୍ ଏଗୁଡ଼ାକୁ ଆପଣ ସଫିସିଏଣ୍ଟ ଆମାଉଣ୍ଟ ନିଜର ଡାଏଟ୍ରେ ଆଡ଼୍ କରିବେ ଭେଜିଟେବୁଲ୍ସରେ ଆପଣ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଯେମିତିକି ପୋଟଳ କୋବି ବାଇଗଣ ଭେଣ୍ଡି ଆଣ୍ଡ ଯେତେ ରକମର ଶାଗ ଜାତୀୟ ଖାଦ୍ୟ ରହିଛି ପାଳଙ୍ଗ ଖଡ଼ା ଶାଗ ଆମର ସୋରିଷ ଶାଗ ସଜନା ଶାଗ ବହୁତ ଇଜିଲି ଆଭେଲେବୁଲ୍ ତାକୁ ଆଡ଼୍ କରନ୍ତୁ ଖାଦ୍ୟରେ ତା ସହିତ ମିଲ୍କ ପ୍ରଡ଼କ୍ଟ ଯଦି ଗ୍ରହଣ କରୁଛନ୍ତି ତାହେଲେ ହାଇ କ୍ୟାଲୋରି ଫୁଡ଼୍ ଯେମିତିକି ପନିର୍ ତାକୁ ଆଭଏଡ଼୍ କରିବେ ପେଶ୍ଚରାଇଜ୍ ମିଲ୍କ ସର ନଥିବ ସେଇ କ୍ଷୀରକୁ ଗ୍ରହଣ କରନ୍ତୁ ଯଦି ନନ୍ ଭେଜିଟେରିଆନ୍ ତାହେଲେ ମିଲ୍କ ପ୍ରଡ଼କ୍ଟ ନିଅନ୍ତୁ କିନ୍ତୁ ପେଶ୍ଚରାଇଜ୍ ମିଲ୍କକୁ ନେବେ ଆପଣ ଫ୍ରେଶ୍ ଦହିକୁ ଆଡ଼୍ କରିପାରିବେ ତା ସହିତ ଯେତେ ରକମ ଜାମ୍ ଜେଲି ପେଷ୍ଟ୍ରିଜ୍ ବେକେରୀ ପ୍ରଡ଼କ୍ଟସ୍ ଆକୁ ଆଭଏଡ଼୍ କରିବେ ଆଣ୍ଡ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଡିପ୍ ଫ୍ରାଏଡ଼୍ ହୋଇଛି ତାକୁ ଆଭଏଡ଼୍ କରିବେ ତେଲ ଆଉ ଘିଅରେ ବନା ହୋଇଥିବା ଖାଦ୍ୟକୁ ଆଭଏଡ଼୍ କରିବେ ଯଦି ଆପଣ ଘିଅ ଖାଉଛନ୍ତି ତାହେଲେ ଘିଅ ଆଉ ବଟର୍ ହାର୍ଡ଼ଲି 1/4 spoon ନେବେ ତାଠୁ ଅଧିକା ନେବେ ନାହିଁ ସହ ଆପଣଙ୍କୁ ରେଗୁଲାରଲି ନିୟମିତ ଭାବରେ କିଛି ନା କିଛି ବ୍ୟାୟାମ କରିବା ନିହାତି ଭାବେ ଜରୁରୀ ଶାରୀରିକ ଓ ମାନସିକ ସ୍ତରରେ ଆପଣ ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି ଏଇ ବ୍ୟୁଟି ଡାଏଟ୍
ସହିତ ନିୟମିତ ଭାବରେ ବ୍ୟାୟାମ କରନ୍ତୁ। ଆସନ ପ୍ରାଣାୟାମ ଜାଣିଛନ୍ତି ଯଦି ବହୁତ ଭଲ। ମେଡ଼ିଟେସନ୍ କରନ୍ତୁ, ମେଡ଼ିଟେସନ୍ ଆପଣଙ୍କର ମାଇଣ୍ଡ ପାଇଁ ଗୋଟେ ଭଲ ଡାଏଟ୍। ଯଦି ଏଗୁଡ଼ା ଜାଣିନାହାନ୍ତି ରେଗୁଲାରଲି 20-30 minutes କିଛି ନା କିଛି ବ୍ୟାୟାମ କରନ୍ତୁ। ଚାଲିବାକୁ ଯାଆନ୍ତୁ, ଦୌଡ଼ନ୍ତୁ, ସ୍କିପିଂ କରନ୍ତୁ, ସାଇକ୍ଲିଂ କରନ୍ତୁ, ୟାକୁ ନିୟମିତ ଭାବେ କରିବା ସହ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସଫିସିଏଣ୍ଟ ଆମାଉଣ୍ଟ ପାଣି ଆପଣ ଗ୍ରହଣ କରନ୍ତୁ। 10-12 glasses ପାଣି ପିଅନ୍ତୁ ପୁରା ଦିନ ଭିତରେ, ଟିକିଏ ଟିକିଏ କରିକି 10-12 glasses ପାଣି ପିଇବେ। ତା ସହିତ ଯେଉଁମାନଙ୍କର ଅଧିକା ଖାଇବାର ଟେଣ୍ଡେନ୍ସି ଅଛି, ଯଦି ଅଧିକା ଆପଣଙ୍କର ଖାଇବା ପାଇଁ ଅଭ୍ୟାସ ହୋଇଯାଇଛି, ତାହେଲେ ଖାଇବାର 15-20 minutes ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଇ ନିଅନ୍ତୁ। ସେଥିରେ ଆପଣଙ୍କର ପେଟ ଫୁଲ୍ ଲାଗିବ ଏବଂ ଅଳ୍ପ ଖାଦ୍ୟରେ ଆପଣଙ୍କୁ ସାଟିସ୍ଫାଇ ମଧ୍ୟ ମିଳିଯିବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁମାନଙ୍କର ଖାଇବା ମଝିରେ ବିସ୍କିଟ୍ କିମ୍ବା ଚକୋଲେଟ୍ ଖାଇବାର ଅଭ୍ୟାସ ଅଛି, ଏହି ଅଭ୍ୟାସକୁ ଦୂର କରିବା ପାଇଁ ଆପଣଙ୍କୁ ବ୍ୟୁଟିଫୁଲ୍ ସୁନ୍ଦର ରହିବା ପାଇଁ ପାଚନ ଅମଳା ମିଳୁଛି, ଡ୍ରାଏଡ଼୍ ଅଁଳା ମିଳୁଛି, ତାକୁ ପାଟିରେ ପକାଇ ଦିଅନ୍ତୁ। ତ ତା ଦ୍ୱାରା ଆପଣଙ୍କୁ ଫୁଲ୍ ବି ଲାଗିବ ଆଉ ଅନ୍ୟାନ୍ୟ ଏକ୍ସଟ୍ରା କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବାକୁ ମଧ୍ୟ ମନା ହେବନି। ସୋ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭାବେ ସହାୟକ ହେବ। ସୋ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ରକମର ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତୁ। ନିଜର କମେଣ୍ଟ ଆଉ ସଜେସନ୍ ଲେଖିବାକୁ ଭୁଲିବେ ନାହିଁ। ଆଶା କରୁଛି ଆପଣମାନଙ୍କ ଏଇ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ହସୁଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ନମସ୍କାର।